ନମସ୍କାର, ମୁଁ ପ୍ରଭାନନ୍ଦ ମୋଦି। ଆପଣମାନେ ଦେଖୁଛନ୍ତି ହଲଚଲ 66। ବର୍ତ୍ତମାନ ଏବେ ଦଶର ଗାର୍ଡେନ ପାପଡ଼ାହାଣ୍ଡିକୁ ଗଲାବେଳକୁ ଦଶର ଗାର୍ଡେନ ପାଖରେ ଗୋଟିଏ ପିକଅପ୍ ଭ୍ୟାନ୍ ଗୋଟିଏ ବୋଲେରୋକୁ ପଛରେ ଧକ୍କା ଦେଇଛି। ଆସନ୍ତୁ ଦେଖିବା। ଏଇଠି ଦେଖୁଛନ୍ତି ଆପଣମାନେ ବହୁତ ସ୍ପିଡ୍ରେ ଆସିକି ପଛ ଆଡୁ ଧକ୍କା ଦେଇଛି ଗାଡ଼ିରେ। କାହାର କ୍ଷୟକ୍ଷତି, କାହାର ପ୍ରାଣ ପ୍ରତି ବା କାହାର ମାଡ଼ ଅଧିକ ହେଇନାହିଁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ହାଲଚାଲ 66। ମୁଁ ପ୍ରଭାଞ୍ଜନ ତ୍ରିପାଠୀ। ଏମିତି ଖବର ପାଇଁ ଆପଣମାନେ ସଦାବେଳେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। ଏତେ ସ୍ପିଡ୍ ବି ନଥିଲା, ତୁମେ କେମିତି ବାଜିଗଲ ତମର?